ଦେଖିପାରୁଥିବେ ଭାଇମାନେ, ଏଇ ଜୀବମାନଙ୍କୁ ଆପଣ ତ ଜାଣିଥିବେ ପ୍ରାୟ। ୟାଙ୍କୁ ଆମ ଓଡ଼ିଆରେ ବିରୁଡୁ କୁହନ୍ତି। ଭଗବାନ ୟାଙ୍କୁ ଏମିତି ହତିଆର ଦେଇଛନ୍ତି କି ଏମାନେ ଜନ୍ମରୁ ସେ ହତିଆର ସାଙ୍ଗରେ ନେଇକି ଆଣିଛନ୍ତି, ଯେଉଁଟାକି ଆମ ଲୋକମାନେ, ମଣିଷମାନେ କି ଆର୍ମିମାନେ, ଯେଉଁମାନେ BSF ମାନେ ଧରନ୍ତି AK-47, ଆମେ ନିଜେ ବନେଇବାକୁ ପଡ଼ୁଛି, କିନ୍ତୁ ଏମାନେ ଜନ୍ମରୁ ନେଇକି ଆସିଛନ୍ତି। ଆଉ ୟାଙ୍କ ପାଖରେ ତ AK-47 ଭଳିଆ ହତିଆର ନାହିଁ, କିନ୍ତୁ ଏମାନେ ଯଦି ଜଣ ଜଣକି ମିଶି କାହାକୁ ଆଘାତ କରିବେ ତ AK-47 ଏମାନଙ୍କର ହତିଆର କିଛି କମ୍ ନୁହେଁ। ଆପଣମାନେ ଜାଣିପାରୁଥିବେ ଇଏ କେଉଁ ଭଳିଆ ଡେଞ୍ଜରିୟସ୍ ଜୀବ ଭଗବାନ ୟାଙ୍କୁ ଜନ୍ମରୁ ହିଁ ଦେଇଛନ୍ତି। ଏମାନେ ବନେଇବାକୁ ପଡ଼ିବନି। ଇଏ ହେଉଛି ଜନ୍ମରୁ AK-47 ଆଣିଥିବା ପ୍ରାଣୀମାନଙ୍କ, ଜୀବମାନଙ୍କ ଭିତରୁ ଏମାନେ ହେଉଛନ୍ତି ଗୁଡ଼ିଏ। ଦେଖିପାରୁଥିବେ, ଚିହ୍ନି ପାରୁଥିବେ। ଇଏ ଏମିତି ତ ପ୍ରାୟ ୟାଙ୍କୁ ଆଘାତ ନ ଆସିଲେ ଏମାନେ କିଛି କାହାକୁ ବି ଆଘାତ କରନ୍ତିନି। ଆଉ ଏମାନେ ଯଦି ୟାଙ୍କ BSF କି ଆର୍ମି ୟାଙ୍କର ଯଦି ରାଗିଗଲେ AK-47 ବି ୟାଙ୍କ ଆଗରେ ଫିକା ପଡ଼ିଯିବ। ଦେଖିପାରୁଥିବେ।